ଜୟ ଜଗନ୍ନାଥ। ଆଜି କିନ୍ତୁ ଗୋଟେ ସୁନ୍ଦର କଥାଟିଏ କହିବି, ମନକୁ ଆସିଲା। ଭିଡ଼ିଓଟି ଶେଷ ଯାଏ ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଆଜିକାଲିକାର ସମାଜର ନିରାଟ ସତ କଥାଟି ହେଲା ଏଇଆ ଯେ ବାପା ମା' ଆମ ପାଇଁ କ'ଣ ନ କରନ୍ତି। ନିଜର ହସ ଖୁସି, ନିଜର ତ୍ୟାଗ ସବୁକିଛି ପିଲାଙ୍କ ଉପରେ ଉଜାଡ଼ି ଦିଅନ୍ତି। ପିଲା କେମିତି ମଣିଷ ହେବ, କେମିତି ଚାକିରି କରିବ, କେତେ ସେମାନଙ୍କର ଚିନ୍ତାଧାରା। ଆଉ ଇଏ ଦୁନିଆର ସବୁଠୁ ଶ୍ରେଷ୍ଠ ନାଁ ହେଉଛି ବାପା ମା'। ଭଗବାନ ବି କହିଛନ୍ତି, ଯଦି ଘରେ ବାପା ମା' ଅଛି, ତାଙ୍କୁ ତୁମେ ଯଦି ପୂଜା କରିବ, ଦୁନିଆର ଆଉ କୌଣସି ଜିନିଷ ତୁମକୁ ଦରକାର ନାହିଁ। କିନ୍ତୁ ମୁଁ କହିବାର ମତଲବ ହେଲା, ଆଜିକାଲି ଯେଉଁ ପିଲା, ଯେଉଁ ଝିଅ ହଉ ପୁଅ ହଉ, ବାହା ସାହା ହେଇସାରିଲା ପରେ ବାପା ମାଆଙ୍କୁ ଗୋଇଠା ମାରୁଛନ୍ତି, ଅନାଥ ଆଶ୍ରମରେ ନେଇ ଛାଡ଼ୁଛନ୍ତି। କିନ୍ତୁ ସେମାନେ ଜାଣିବା ଦରକାର, ମୁଁ ତ କହିପାରିବିନି କେଉଁ ଝିଅ ପୁଅ କଥା, କିନ୍ତୁ ମୋ ଜାଣିବାରେ ଯଦି ନିଜେ ଠିକ୍ ଥିବ ନା, ତୁମକୁ ଦୁନିଆର କୌଣସି ଜିନିଷ ବି ହରେଇ ପାରିବନି କି ତୁମକୁ ଦୁନିଆର କୌଣସି ଜିନିଷ ବି ଭାଙ୍ଗି ଦେଇପାରିବନି, ଯଦି ନିଜେ ଠିକ୍ ଥିବ। ସେମିତି ଯେଉଁମାନେ ବି ଆଜିକାଲିକା ଟାଇମ୍ରେ ପ୍ରାୟ ଭୁଲ କରୁଛନ୍ତି, ବାହା ହେଇସାରିଲା ପରେ ଅଲଗା ରହୁଛନ୍ତି, ବାପା ମାଆଙ୍କୁ ଗୋଇଠା ମାରୁଛନ୍ତି, ପଚାରୁନାହାନ୍ତି, ସେମାନେ ଭାବିବା ଦରକାର, ସେଇ ବାପା ମା' ଛୋଟରୁ 30-25 ବର୍ଷ ପର୍ଯ୍ୟନ୍ତ ଯେଉଁ ବାପା ମା' ତୁମକୁ ପାଳି ପୋଷି ବଡ଼ କରି ଚାକିରି ବାକିରି କରେଇଲେ, କିନ୍ତୁ ତୁମେ ସେମାନଙ୍କୁ ଭୁଲିଗଲ। ମନେ ରଖ, କାଲି ସକାଳେ ତୁମର ବି ପୁଅ ଝିଅ ହେବ, ଏମିତି କାନ୍ଦିବ ତୁମ ଆଖିରେ ଲୁହ ପୋଛିବା ପାଇଁ କେହି ନଥିବେ। ସବୁବେଳେ ଚେଷ୍ଟା କର ସମସ୍ତଙ୍କୁ ହସ ଖୁସିରେ ରଖିବା ପାଇଁ। କାହାକୁ ରଖୁଛ ନ ରଖ, କିନ୍ତୁ ବାପା ମାଆଙ୍କୁ ସବୁବେଳେ ଚେଷ୍ଟା କରିବ ନିଜ ପାଖରେ ରଖିବା ପାଇଁ, ହସ ଖୁସିରେ ରଖିବା ପାଇଁ। ଯେଉଁଠି ବି ରୁହ, ଭଙ୍ଗା କୁଡ଼ିଆ ହେଉ, କୋଠା ଘର ହେଉ, ଫ୍ଲାଟ୍ ହେଉ, ଯାହା ବି ହେଉ, ବାପା ମାଆଙ୍କୁ ସବୁବେଳେ ପାଖରେ ରଖିବ। କାହିଁକିନା ସେମାନଙ୍କ ଆଶୀର୍ବାଦ ଆଉ ସେମାନଙ୍କ ଭଲ ପାଇବା ତୁମକୁ ଜୀବନରେ କୌଣସି ଜାଗାରେ ବି ହରେଇ ପାରିବ ନାହିଁ। ଏଇଟା ସବୁବେଳେ ମନେ ରଖିଥିବ। ଆଉ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ, ସେୟାର ବି କରିବେ। ଜୟ ଜଗନ୍ନାଥ।